ସାଙ୍ଗମାନେ, ଚାଲ ଆଜି ପଞ୍ଚତନ୍ତ୍ରର ଆଉ ଗୋଟେ ନୂଆ କାହାଣୀ ଶୁଣିବା, କୁମ୍ଭୀର ଏବଂ ମାଙ୍କଡ଼ କାହାଣୀ। ଏକ ମାଙ୍କଡ଼ ନଦୀ କୂଳରେ ଥିବା ବରକୋଳି ଗଛରେ ରହୁଥିଲା। ସେହି ଗଛରେ ବହୁତ ମିଠା ମିଠା ବରକୋଳି ହେଉଥିଲା। ଦିନେ ଖାଦ୍ୟ ସନ୍ଧାନରେ ଗଛ ନିକଟରେ ଏକ କୁମ୍ଭୀର ଆସିଲା। ଯେତେବେଳେ ମାଙ୍କଡ଼ ତାଙ୍କୁ ପଚାରିଲା, ସେ ଆସିବାର କାରଣ କହିଲା। ମାଙ୍କଡ଼ କହିଲା ଯେ ଏଠାକାର ବରକୋଳି ବହୁତ ମିଠା ଏବଂ ସେ ସେହି ବରକୋଳି କିଛି କୁମ୍ଭୀରକୁ ଖାଇବାକୁ ଦେଲା। ତାପରେ ସେ ନଦୀରେ ରହୁଥିବା କୁମ୍ଭୀର ସହିତ ବନ୍ଧୁତା ହେଇଗଲା। ସେହି ମାଙ୍କଡ଼ ପ୍ରତିଦିନ ଖାଇବା ପାଇଁ କୁମ୍ଭୀରକୁ ବରକୋଳି ଦେଉଥିଲା। ଦିନେ କୁମ୍ଭୀରଟି ତାଙ୍କ ପତ୍ନୀଙ୍କୁ ମଧ୍ୟ କିଛି କୋଳି ଖାଇବାକୁ ଦେଲା। ସୁସ୍ୱାଦୁ ବରକୋଳି ଖାଇବା ପରେ ଭାବିଥିଲେ ଯେ ଯିଏ ପ୍ରତିଦିନ ଏପରି ମିଠା ଫଳ ଖାଏ, ତାର କଲିଜାଟି ନିଶ୍ଚୟ ମଧୁର ହୋଇଥିବ। ସେ ତାଙ୍କ ସ୍ୱାମୀଙ୍କୁ କହିଥିଲେ ଯେ ପ୍ରତିଦିନ ଏହି କୋଳି ଖାଉଥିବା ସେ ମାଙ୍କଡ଼ର କଲିଜା ଚାହୁଁଛନ୍ତି ଏବଂ ସେ ଏହା ଉପରେ ଜିଦ୍ ଧରିଛନ୍ତି। ସେ ଅସୁସ୍ଥତାର ବାହାନା କରି ପ୍ରତିଦିନ ଏହି ବରକୋଳି ଆଣିବା ପାଇଁ ତା ସ୍ୱାମୀଙ୍କୁ କହିଲେ। ତାଙ୍କ ପତ୍ନୀଙ୍କ ଜିଦ୍ରେ ବାଧ୍ୟ ହୋଇ କୁମ୍ଭୀରଟି ଏକ ପ୍ଲାନ୍ କରିଲା ଏବଂ ମାଙ୍କଡ଼କୁ କହିଲା ଯେ ତୁମ ଭାଉଜ ତୁମକୁ ଭେଟିବାକୁ ଚାହୁଁଛନ୍ତି। ମାଙ୍କଡ଼ କହିଲା, ସେ ଏତେ ବଡ଼ ନଦୀକୁ କିପରି ପାର କରିବ? କୁମ୍ଭୀରଟି କହିଲା, ମୁଁ ତୁମକୁ ମୋ ପିଠି ଉପରେ ବୋହିକି ନେଇଯିବି। ମାଙ୍କଡ଼ ମଧ୍ୟ ତାଙ୍କ ବନ୍ଧୁଙ୍କ କଥାକୁ ବିଶ୍ୱାସ କରି ଗଛରୁ ନଦୀକୁ ଡେଇଁ ପଡ଼ି ତାଙ୍କ ପିଠିରେ ବସି ପଡ଼ିଲା। ଯେତେବେଳେ ସେମାନେ ନଦୀର ମଧ୍ୟଭାଗରେ ପହଞ୍ଚିଲେ, କୁମ୍ଭୀରଟି ଭାବିଲା ଯେ ମାଙ୍କଡ଼କୁ ଏଥର ସତ କଥାଟି କହିଦେବି ଏବଂ ମାଙ୍କଡ଼ ତାଙ୍କ ସ୍ତ୍ରୀ କଲିଜା ଖାଇବାକୁ ଚାହୁଁଥିବା ରହସ୍ୟ ପ୍ରକାଶ କଲା। ମାଙ୍କଡ଼ର ହୃଦୟ ଭାଙ୍ଗିଗଲା, ସେ ଚକିତ ହୋଇଗଲେ, କିନ୍ତୁ ସେ ଧୈର୍ଯ୍ୟ ହରାଇଲେ ନାହିଁ। ନିଜ ବୁଦ୍ଧି ଖଟେଇ କହିଲା, ହେ ମୋର ବନ୍ଧୁ, ତୁମେ ମୋତେ ଏହା ପୂର୍ବରୁ କାହିଁକି କହିଲ ନାହିଁ? କାରଣ ମୁଁ ମୋର କଲିଜାଟିକୁ ସେ ବରଗଛ ଉପରେ ସୁରକ୍ଷିତରେ ରଖିଦେଇ ଆସିଛି। ବର୍ତ୍ତମାନ ମୋତେ ଶୀଘ୍ର ନଦୀ କୂଳକୁ ନେଇଯାଅ, ଯାହା ଫଳରେ ମୁଁ ମୋର କଲିଜା ଆଣି ମୋ ଭାଉଜଙ୍କୁ ଉପହାର ଦେଇ ତାଙ୍କୁ ଖୁସି କରିପାରିବି। ମୂର୍ଖ କୁମ୍ଭୀରଟି ମାଙ୍କଡ଼କୁ ନଦୀ କୂଳକୁ ଆଣିବା ମାତ୍ରେ ମାଙ୍କଡ଼ ବରକୋଳି ଗଛ ଉପରକୁ ଦେଇ କ୍ରୋଧରେ କହିଲା, ମୂର୍ଖ, କଲିଜା ବିନା କେହି ବଞ୍ଚି ପାରିବ କି? କଲିଜା ତ ନିଜ ଶରୀର ଭିତରେ ହିଁ ରହିଥାଏ। ଯାଅ, ଆଜିଠାରୁ ତୁମର ମୋର ବନ୍ଧୁତା ସମାପ୍ତ ହେଲା। ହଁ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କଣ ଶିଖିଲେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। ଯଦି ଆଗକୁ ଏମିତି କାହାଣୀ ଶୁଣିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ